ଯାଉନି ଆଦିବାସୀ ଶିକ୍ଷାନୁଷ୍ଠାନ, ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ, ସରକାରଙ୍କ ଘୋର ଅଣଦେଖା, ପିଲାଙ୍କ ଭବିଷ୍ୟତ ସହ ଖେଳ। ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର କୋଟି କୋଟି ଟଙ୍କା ବ୍ୟୟରେ ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ଦୁଇ ଦୁଇଟି ଶିକ୍ଷାନୁଷ୍ଠାନ ନିର୍ମାଣ କଲେ। ହେଲେ ଦୁର୍ଭାଗ୍ୟର କଥା, ଆଜକୁ ତିନି ବର୍ଷ ବିତିଯାଇଥିଲେ ସୁଦ୍ଧା ଖୋଲିପାରୁନି ଏହି ଦୁଇ ଶିକ୍ଷାନୁଷ୍ଠାନ। ଏ ହେଉଛି ବିଷମକଟକଠାରେ ରହିଥିବା କଳିଙ୍ଗ ମଡେଲ ସ୍କୁଲର ଦୃଶ୍ୟ। କାମ ସରି ଆଜକୁ ତିନି ବର୍ଷ ବିତିଲାଣି, ହେଲେ ନା ଅଛନ୍ତି ଶିକ୍ଷକ ନା ଅଛନ୍ତି ପିଲା। ସେହିପରି ବିଷମକଟକ ନାନିରଗୁଡ଼ାଠାରେ ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କ ଲାଗି ସରକାର 300 ଶଯ୍ୟା ବିଶିଷ୍ଟ ଛାତ୍ରନିବାସ ନିର୍ମାଣ କଲେ। ଆଉ ସବୁଠାରୁ ବଡ଼ କଥା, ଏହି 300 ଶଯ୍ୟା ବିଶିଷ୍ଟ ଛାତ୍ରନିବାସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉଦ୍ଘାଟନ କରିଥିବାର ବୋର୍ଡ଼ ମଧ୍ୟ ଲାଗିଛି। ହେଲେ ଉଦ୍ଘାଟନର ତିନି ବର୍ଷ ବିତିଯାଇଥିଲେ ସୁଦ୍ଧା ନା ଏଠାରେ ପ୍ରଶାସନ ଶିକ୍ଷକ ନିଯୁକ୍ତି ଦେଇଛି, ନା ପିଲାଙ୍କୁ ପାଠ ପଢ଼ାଯାଉଛି। କରୋନା କଟକଣା ସମୟରେ ସରକାର ଏହାକୁ କୋଭିଡ୍ ସେଣ୍ଟର ଭାବରେ ବ୍ୟବହାର କରିଥିଲେ, ମାତ୍ର କରୋନା ହଟିଥିଲେ ସୁଦ୍ଧା ଏହା ଆଜି ଯାଏଁ ସେମିତି ବନ୍ଦ ହୋଇ ରହିଛି। ଏଇଟା କ'ଣ ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ, ଏ ଯେଉଁ ଶିକ୍ଷା ଉପରେ ତ ଆଦୌ ନଜର ନାହିଁ। ଏଠି ଏଠି ଭିତ୍ତିଭୂମି ଅଭାବ ବୋଲିକରି ଯେଉଁ ପ୍ରକାର ଯାହା ଯାହା ଅନୁଷ୍ଠାନ ଇଏ ହାଇସ୍କୁଲଠାରୁ ଆରମ୍ଭ କରିକରି ଆମର ଯେଉଁ ହାୟର ସେକେଣ୍ଡ ଏଜୁକେସନ୍ ପ୍ରତି ତ ଏମାନେ ଟୋଟାଲି ଧ୍ୟାନ ଦେଲେ ନାହିଁ। ଯାହା ବି ଆଦର୍ଶ ସ୍କୁଲ ଗୁଡ଼ାକ ଆସିଲା ବିଷମଗଡ଼ ବ୍ଲକ ପାଇଁ, ସେଇଟାକୁ ତ ସବୁ ଆମର ନେତାମାନଙ୍କ ସବୁ ଏପଟ ସେପଟ ମାନେ ପଠାଇ ଦେଇକରି ଏହାକୁ ପୁରା ବ୍ଲାଙ୍କ ରଖିଦେଇଛନ୍ତି ବିଷମଗଡ଼। ସେପଟେ ବିଷମକଟ ଗୌଡ଼ସାହି ନିକଟରେ ଥିବା ତାଲିମ କେନ୍ଦ୍ରର ଅବସ୍ଥା ମଧ୍ୟ ସମାନ। ଏଠି ମଧ୍ୟ ପିଲାଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଥିଲା, ଆଉ ପିଲା ତାଲିମ ପାଇଁ ବିଭିନ୍ନ ରାଜ୍ୟକୁ ଯାଇ ରୋଜଗାରକ୍ଷମ ହୋଇପାରୁଥିଲେ। ହେଲେ ଏହା ମଧ୍ୟ ଆଜକୁ ଅନେକ ବର୍ଷ ହେବ ବନ୍ଦ ପଡ଼ିଛି। ଅଞ୍ଚଳରେ ରହିଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଗୁଣାତ୍ମକ ଶିକ୍ଷାର ଅଭାବ ହେତୁ ପିଲାମାନେ ଦୂରଦୂରାନ୍ତକୁ ଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ତେବେ ସରକାର ଯଥାଶୀଘ୍ର ଏହି ଦୁଇ ଶିକ୍ଷାନୁଷ୍ଠାନ ପ୍ରତି ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ନୀଳମାଧବ ହେକକା। ଆମେ ବହୁତ ଚେଷ୍ଟା କରିକି ଆଉ ଆମର କେଏମ୍ଏସ୍ ଯେଉଁଟାକି କଳିଙ୍ଗ ମଡ଼େଲ ସ୍କୁଲର କାମ ତ୍ୱରାନ୍ୱିତ କରିବା ପାଇଁ କଣ୍ଟ୍ରାକ୍ଟିଂ ଦିଆହେଇଥିଲା। ଠିକାଦାର କାମ ନେଇଥିଲେ, ଠିକାଦାର କିଛି ସିସି କାମ କରୁଥିଲେ। ସିସି କାମ କଲାବେଳେ ବିଷମକଟର କେତେକ ସାମ୍ବାଦିକ ଯେଉଁମାନେ କି ଠିକା କାମ କରନ୍ତି ସେମାନଙ୍କୁ ଠିକା କାମ ନ ମିଳିବା ଯୋଗୁଁ ନିମ୍ନ କାମ ଚାଲିଛି ବୋଲି ସେମାନେ ଯେତେବେଳେ ପ୍ରବାହ କଲେ ସେ କାମ ଛାଡ଼ି କଣ୍ଟ୍ରାକ୍ଟର ପଳେଇଲା। କେଏମ୍ଏସ୍ ନିୟମ ଅନୁସାରେ ସେମାନେ ବାଉଣ୍ଡ୍ରି ହେଲେ ଯାଇକି ସେ ସ୍କୁଲଟା ଚାଲିବ। ଆଜି ପର୍ଯ୍ୟନ୍ତ ସେ ସ୍କୁଲଟା ଉଦ୍ଘାଟନ ହୋଇପାରିଲାନି। ଆମର ଆଦିବାସୀ ହରିଜନ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି ପଢ଼ାପଢ଼ି ପାଇଁ। ଆପଣ ଦେଖନ୍ତୁ, ହଜାର ହଜାର ଶହ ଶହ ପିଲା ବେକାର ବୁଲୁଛନ୍ତି ସ୍କୁଲରେ, ହଷ୍ଟେଲରେ ସିଟ୍ ନ ପାଇ। କିନ୍ତୁ ଆମର ବିଷମକଟକ ଅଞ୍ଚଳରେ କଳିଙ୍ଗ ସ୍କୁଲ, ବିକେଡ଼ି ସ୍କୁଲ ଅଛି, ଏବେ ପର୍ଯ୍ୟନ୍ତ ତିନି ବର୍ଷ ହେଲା ଖୋଲି ନାହାନ୍ତି ସରକାର। ତେବେ ବଡ଼ ପ୍ରଶ୍ନ, ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ପ୍ରଶାସନର ଏ କି ପ୍ରକାର ବୈମାତୃକ ମନୋଭାବ, କାହିଁକି ଅନୁଷ୍ଠାନ ପ୍ରତି ଦିଆଯାଉନି ନଜର? ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।